ଅଭିଜ୍ଞତା ଭିତରେ ଅଲୌକିକତା ଜି ସାର୍ଥକର ନୂଆ ଚଳଚ୍ଚିତ୍ର ଜଗାମୋ ଜଗତ ଜିତା କର୍ମାର ଶୁଭ ମୁହୂର୍ତ୍ତ ପ୍ରଥମ ଥର ପାଇଁ ଅନୁଭବଙ୍କ ସହିତ ସୂର୍ଯ୍ୟମୟୀ ବହୁ ଦିନର ପ୍ରତୀକ୍ଷା ପରେ ସୀତା ଏବେ ଥିଏଟରରେ ସନି ଲିଓନିଙ୍କ ମୁଖରେ ଜୟ ଜଗନ୍ନାଥ ଭୁବନେଶ୍ୱରରେ ସନି ଲିଓନି ଏବଂ ବଲିଉଡ୍ ଟ୍ରେଣ୍ଡିଂ ମିକ୍ସ ବ୍ୟାଚ୍ରେ କଲ୍କିର ପ୍ରିମିୟରରେ ଭିଡ଼ ନିୟନ୍ତ୍ରଣ କଲେ ରଣବୀର ପଚାଶ ଯୋଡ଼ି ବର କନ୍ୟାଙ୍କୁ ବିବାହ ଦେଲେ ନୀତା ଅମ୍ବାନୀ ଏଥରର ଇ3ରେ ଇ3 ଏ ରବିବାର ସକାଳ 9:30 ଓ ରାତି 9:30ରେ ଆସୋସିଏଟ୍ ସ୍ପନ୍ସର ମଜବୁତିର ଗ୍ୟାରେଣ୍ଟି ମଙ୍ଗଲମ୍ ଟ୍ୟାଙ୍କ୍ସ ଆଣ୍ଡ୍ ପାଇପ୍ସ। जदि आपणको आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।